ଭର୍ତ୍ତୃହରିବାବୁ ତାଙ୍କର ବ୍ୟକ୍ତିଗତ କଥା ଯାହା ଅନୁଭବ କରୁଛନ୍ତି ଲେଖୁଛନ୍ତି, ସେ ତ ପବ୍ଲିକ ପ୍ଲାଟଫର୍ମରେ ଆସି ଭାଷଣ ଦେଉନାହାନ୍ତି, ଭଲ ହୁଅନ୍ତା। ଜଣେ ଲେଖକ କ'ଣ ଭାବୁଛି ତା'ର ଲେଖୁଛି, ସେଥିରେ ଗୁରୁତ୍ୱ ଦେବାର କିଛି ନାହିଁ। ଏ ତ କ୍ଷମତା ପାଇଁ ଲାଳାୟିତ ହେଉଥିବା ଲୋକମାନେ ପ୍ରଚୁର ସମ୍ପତ୍ତି ଆହରଣ କରୁଛନ୍ତି, ସମ୍ପତ୍ତି ବିନିଯୋଗ କରିକିରି ସେ କ୍ଷମତା ଦଖଲ କରିବାକୁ ଚାହୁଁଛନ୍ତି। ୟାଧରୁ କ'ଣ ଭାରତୀୟ ଜନତା ପାର୍ଟି ମୁକ୍ତ ଅଛି? ଏବଂ ଏଇ ଯେଉଁ କଥା ଏଇଭଳି ଉଦ୍ଦେଶ୍ୟମୂଳକ ଭାବରେ ଯଦି ସେ ହଇରାଣ କରି କରୁଥାନ୍ତି ତାହେଲେ ବିଜେପି ସରକାରର ଆୟୁଷ ଖୁବ୍ କମ୍ ଦେନି। ଭାରତୀୟ ଜନସାଧାରଣ ଏତେ ଚତୁର ଯେ ନିର୍ବାଚନରେ ସେ ଠିକ୍ ବିଚାର ଦିଅନ୍ତି, ତେଣୁ ଭର୍ତ୍ତୃହରିବାବୁ ଆଶଙ୍କିତ ହେବାର କାରଣ ନାହିଁ। ଏଠି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅଛି, ବିଧାନସଭାରେ 117 ଅଛନ୍ତି, ବିଜେପିର 10 ଜଣ ଅଛନ୍ତି। ଭର୍ତ୍ତୃହରିଙ୍କର ମୋର କଥା ରହିଲା, ଇଏ 10କୁ ମୁଁ 6କୁ ଖସେଇଦେବି ଆଥରକୁ।